ପ୍ରଶ୍ନ 1 ଇତିହାସର ଜନକ କିଏ? ଏହାର ସଠିକ ଉତ୍ତର ହେଉଛି ହେରୋଡଟସ୍। ପ୍ରଶ୍ନ 2 ସିନ୍ଧୁ ସଭ୍ୟତା କେଉଁଥିପାଇଁ ପ୍ରସିଦ୍ଧ? ଏହାର ସଠିକ ଉତ୍ତର ହେଉଛି ନଗର ପରିକଳ୍ପନା। ପ୍ରଶ୍ନ 3 ସିନ୍ଧୁ ସଭ୍ୟତାର ଲୋକମାନଙ୍କ ବ୍ୟବସାୟ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି କୃଷି। ପ୍ରଶ୍ନ 4 ସିନ୍ଧୁ ସଭ୍ୟତାର ଲୋକଙ୍କ ମୁଖ୍ୟ ଫସଲ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି ଗହମ ଓ ଯଅ। ପ୍ରଶ୍ନ 5 ସିନ୍ଧୁ ସଭ୍ୟତା ସର୍ବାଧିକ ପୂର୍ବ ସ୍ଥାନ କେଉଁଠି? ଏହାର ସଠିକ ଉତ୍ତର ହେଉଛି ଆଲାମଗୀରପୁର। ପ୍ରଶ୍ନ 6 ସିନ୍ଧୁ ସଭ୍ୟତାର ପଶ୍ଚିମତମ ସ୍ଥଳ କେଉଁଠି? ଏହାର ସଠିକ ଉତ୍ତର ହେଉଛି ସୁତ୍କା ଗେଣ୍ଡର। ପ୍ରଶ୍ନ 7 ସିନ୍ଧୁ ସଭ୍ୟତାର ଉତ୍ତରତମ ସ୍ଥଳ କେଉଁଠି? ଏହାର ସଠିକ ଉତ୍ତର ହେଉଛି ମାନ୍ଦା। ପ୍ରଶ୍ନ 8 ସିନ୍ଧୁ ସଭ୍ୟତାର ଦକ୍ଷିଣତମ ସ୍ଥଳ କେଉଁଠି? ଏହାର ସଠିକ ଉତ୍ତର ହେଉଛି ଦୈମାବାଦ। ପ୍ରଶ୍ନ 9 ସିନ୍ଧୁ ସଭ୍ୟତାର ମୁଖ୍ୟ ବନ୍ଦରର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଲୋଥାଲ। ପ୍ରଶ୍ନ 10 ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଏହାର ସଠିକ ଉତ୍ତର ହେଉଛି ଲୁହା। ପ୍ରଶ୍ନ 11 ହରପ୍ପାରେ ମାଟିର ପାତ୍ରର ରଙ୍ଗ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି ଲାଲ। ପ୍ରଶ୍ନ 12 ମହେଞ୍ଜୋଦାରୋର ଆବିଷ୍କାର କିଏ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ରଖାଲଦାସ ବାନାର୍ଜୀ। ପ୍ରଶ୍ନ 13 ମହେଞ୍ଜୋଦାରୋରୁ ଆବିଷ୍କୃତ ପ୍ରମୁଖ ସ୍ମାରକ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି ବୃହତ୍ ସ୍ନାନାଗାର। ପ୍ରଶ୍ନ 14 ହରପ୍ପାର ଆବିଷ୍କାର କିଏ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଦୟାରାମ ସାହାଣୀ। ପ୍ରଶ୍ନ 15 ସବୁଠୁ ପ୍ରାଚୀନ ପୁରାଣର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ମତ୍ସ୍ୟ ପୁରାଣ। ପ୍ରଶ୍ନ 16 ବେଦ କେତେ ପ୍ରକାର? ଏହାର ସଠିକ ଉତ୍ତର ହେଉଛି 4 ପ୍ରକାର। ପ୍ରଶ୍ନ 17 ପୁରାଣ ସଂଖ୍ୟା କେତେ? ଏହାର ସଠିକ ଉତ୍ତର ହେଉଛି 18ଟି। ପ୍ରଶ୍ନ 18 ସବୁଠୁ ପ୍ରାଚୀନ ବେଦର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଋଗ୍ବେଦ। ପ୍ରଶ୍ନ 19 ବେଦାଙ୍ଗ କେତେ ପ୍ରକାର? ଏହାର ସଠିକ ଉତ୍ତର ହେଉଛି 6 ପ୍ରକାର। ପ୍ରଶ୍ନ 20 ଋଗ୍ବେଦରେ ସର୍ବାଧିକ ଥର ବର୍ଣ୍ଣିତ ନଦୀର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ସିନ୍ଧୁ ନଦୀ। ମୋର ପ୍ରିୟ ସାଙ୍ଗମାନେ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ।